ଦେଇଛନ୍ତି। ପ୍ରତ୍ୟେକଟି ପିଲା ଯେତେବେଳେ ଜନ୍ମ ହଉଛି ସେ ଭଗବାନଙ୍କର ଗୋଟିଏ ଅବତାର ନେଇକି ଜନ୍ମ ହଉଛି। ପ୍ରତ୍ୟେକ ପିଲା ଭିତରେ ସେ ରାମ ସେ କୃଷ୍ଣ ଅଛନ୍ତି। ଆମେ ତାକୁ କେତେ ଗୋଟେ ପଶୁତ୍ୱରୁ ଦେବତ୍ୱରେ ପରିଣତ କରିପାରିବା। ପ୍ରତ୍ୟେକ ମଣିଷ ଯିଏ ବି ଜନ୍ମ ହେଇଛି ଏ ଦୁନିଆରେ ତା ପାଖରେ ତିନିଟା ବାଟ ସୋପାନ ଦେଇ ସେ ଅତିକ୍ରମ କରିବାକୁ ବାଧ୍ୟ। ଗୋଟେ ହଉଛି ଇଦ୍ ବା ଆଦିମ ପ୍ରବୃତ୍ତି, ଗୋଟେ ହଉଛି ଇଗୋ ଅହଙ୍କାର, ଆଉ ଗୋଟେ ହଉଛି ସୁପର ଇଗୋ ସଂସ୍କାର। ଗାଈ ଛେଳି ମେଣ୍ଢା ଏ ପଶୁଙ୍କ ପାଖରେ ଯୋଉ ପ୍ରବୃତ୍ତି ଅଛି, ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ପାଖରେ ସେ ପ୍ରବୃତ୍ତି ଅଛି। ସେଥିପାଇଁ ତାକୁ କୁହାଯାଏ ଇଦ୍ ବା ଆଦିମ ପ୍ରବୃତ୍ତି। ଯେତେବେଳେ ମଣିଷ ଭାବୁଛି ମୁଁ ପଶୁଠୁ ଭିନ୍ନ, ତା ପାଖରେ ଗୋଟେ ଅହଙ୍କାର ଅଛି, ମୁଁ ହଉଛି ଗୋଟେ ମଣିଷ ମୁଁ ପଶୁ ନୁହେଁ, ଏଇ ଅହଙ୍କାର ଆମକୁ ଅନ୍ୟ ୱାଇଲ୍ଡ ଆନିମଲ୍ଙ୍କ ପାଖରୁ ଆମକୁ ଟିକେ ଦୂରେଇ ରଖୁଛି। କିନ୍ତୁ ମୁଁ ଯେତେବେଳେ ଖାଲି ଗୋଟେ ମଣିଷ ବୋଲି ଗର୍ବ କରିକି ନିଜକୁ ଗୋଟେ ସମାଜର ଭିତରକୁ ଆଣୁଛି, ସେତିକିରେ ମଣିଷ ସୀମିତ ହେଇନି। ମଣିଷ ଦେହ ଦିବ୍ୟଗାନ ଦେଖି ସନ୍ତୋଷ ଭଗବାନ। ତାପରେ ସଂସ୍କାର ସୁପର ଇଗୋ ସଂସ୍କାରଟି ଗୋଟେ ସାଧାରଣ ମଣିଷରୁ ବା ପଶୁତ୍ୱରୁ ଆମକୁ ଧୀରେ ଧୀରେ ଦେବତ୍ୱ ଆଡ଼କୁ ନେଉଛି। ଯେମିତି ଗୋଟେ ଗାଡ଼ିରେ କ୍ଲଚ୍ ବ୍ରେକ୍ ଏବଂ ଆକ୍ସିଲେରେଟର ଅଛି, କେତେବେଳେ କୋଉଟାକୁ ଆମେ ବ୍ୟବହାର କଲେ ଗାଡ଼ି ସ୍ମୁଥଲି ରାସ୍ତାରେ ଦୌଡ଼ିକି ଚାଲିବ, ଆକ୍ସିଡେଣ୍ଟ ହବ ନାହିଁ, ଏଇଟା ଡିପେଣ୍ଡ କରୁଛି ତା ଡ୍ରାଇଭର ଉପରେ। ତେଣୁ ଆମେ ମଣିଷ ବା ପିଲା ତା ପାଖରେ ଏଇ ତିନୋଟି ଜିନିଷ ଇଦ୍ ଇଗୋ ଏବଂ ସୁପର ଇଗୋକୁ ତାର ଯେ ଡ୍ରାଇଭର ସେ ଜନ୍ମ କରିଥିବାର ମା ହଉ ବାପା ହଉ ବା ବିଦ୍ୟାଳୟରେ ଶିକ୍ଷକ ହଉ, ସେ କେତେବେଳେ ଏ ତିନୋଟି କଥାକୁ ବ୍ୟବହାର କରିବ ତାକୁ ଆଦିମ ପ୍ରବୃତ୍ତି ଇଦ୍ରୁ ଇଗୋକୁ ଇଗୋରୁ ସୁପର ଇଗୋକୁ ନେଇକି ପହଞ୍ଚେଇବ, ଇଏ ଦାୟିତ୍ୱ ହଉଛି ସେଇ ଗୁରୁମାନଙ୍କର। ଯାହାର ସୁପର ଇଗୋ ସ୍ତର ଯେତେ ଅଧିକ, ଆମେ ଯଦି ସ୍ୱାମୀ ବିବେକାନନ୍ଦଙ୍କ ଉଦାହରଣ ନେବା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦାହରଣ ନେବା, ଏମାନେ ସବୁ ସୁପର ଇଗୋ ସ୍ତରକୁ ଯାଇଛନ୍ତି, ସେଇ ପର୍ଯ୍ୟାୟକୁ ଯାଇଛନ୍ତି, ନିଜକୁ ମହାମଣିଷ କରିଛନ୍ତି। ତେଣୁ ଆମେ ପିଲାଟିକୁ କେମିତି ସେଇ ସ୍ତରକୁ ନେଇ ପହଞ୍ଚେଇବା, ସେଥିପାଇଁ ଆମକୁ ସୋଟ୍ ଆନାଲିସିସ୍ କରିବାକୁ ପଡିବ। ମଡର୍ନ ମ୍ୟାନେଜମେଣ୍ଟ ସିଷ୍ଟମରେ କୁହାଯାଉଛି ତାକୁ ସୋଟ୍, SWOT। ଏସ୍ ରହୁଛି ଷ୍ଟ୍ରେଙ୍ଗ୍, ଡବ୍ଲ୍ୟୁ ରହୁଛି ୱିକ୍ନେସ୍, ଓ ରହୁଛି ଅପରଚୁନିଟି, ଟି ରହୁଛି ଥ୍ରେଟ୍। ଯଦି ଆମ ପିଲା ଭିତରେ କ'ଣ ଷ୍ଟ୍ରେଙ୍ଗ୍ ଅଛି, ପ୍ରତିଭା କ'ଣ ଅଛି, ତାକୁ ଆମେ ଯଦି ବିଚାରକୁ ନ ନେବା, ପିଲା ଉପରେ ଜବରଦସ୍ତ ଲଦିବା, ତୁ ଇଞ୍ଜିନିୟର ହେବାକୁ ବାଧ୍ୟ, ସେ ଆତ୍ମହତ୍ୟା କରିବ। ତେଣୁ ପିଲା ଭିତରେ କ'ଣ ପ୍ରତିଭା ଅଛି, କ'ଣ ଷ୍ଟ୍ରେଙ୍ଗ୍ ଅଛି, ଶକ୍ତି କ'ଣ ଅଛି, ଭଗବାନ କ'ଣ ତା ଭିତରେ ପ୍ରତିଭା ଦେଇଛନ୍ତି, ଆମକୁ ଚିହ୍ନିବାକୁ ପଡିବ। ଇଏ ଚିହ୍ନିବାର ଦାୟିତ୍ୱ ହଉଛି ମାଆର ବାପାର ଶିକ୍ଷକର। ସେଇଥିପାଇଁ ସୁରଭି ପିଲାଙ୍କ ଭିତରେ କ'ଣ ଶକ୍ତି ଅଛି ଆମେ ତାକୁ ଚିହ୍ନଟ କରିବାର, ଇଏ ହଉଛି ଗୋଟେ ପ୍ଲେସ୍ ହ୍ୱେୟାର ୱି ଆଇଡେଣ୍ଟିଫାଏ ଦି ପିଲା ଭିତରେ ଯୋଉ ପ୍ରତିଭା ଅଛି ତାକୁ ଆଇଡେଣ୍ଟିଫାଏ କରିବାର, ଇଏ ହଉଛି ଗୋଟେ ସ୍ଥାନ, ପ୍ରକୃଷ୍ଟ ସ୍ଥାନ। ୱିକ୍ନେସ୍, ଆମ ପିଲା ଭିତରେ କ'ଣ ଦୁର୍ବଳତା ଅଛି, ଯଦି ପିଲା ଭିତରେ ଦୁର୍ବଳତାଟାକୁ ଆମେ ଶକ୍ତିରେ ପରିଣତ କରିପାରିବା ତେବେ ସେ ପିଲା ସଫଳତା ପାଇପାରିବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦାହରଣ ଦେବି। ଜାତିର ପିତା ମହାତ୍ମା ଗାନ୍ଧୀ ମୋହନଦାସ କରମଚାନ୍ଦ ଗାନ୍ଧୀ ପିଲାବେଳେ ଭଲ ପାଠ ପଢ଼ୁନଥିଲେ, ଗାନ୍ଧୀ ଡିଭିଜନ ଥାର୍ଡ ଡିଭିଜନରେ ପାଠ ପଢ଼ିଥିଲେ, ପାସ୍ କରୁଥିଲେ, ଏବଂ ସେ ଜଣେ ନର୍ଥ ଇଣ୍ଡିଆନ ହେଇକି ମଧ୍ୟ ଲୁଚିକି ଆଇଁଷ ଖାଇଦିଅନ୍ତି, ଅନେକ ଭୁଲ କାମ କରିଛନ୍ତି ପିଲାବେଳେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଓକିଲାତି କରିବାକୁ ଗଲେ, ଇଂରେଜ ଡଚ୍ ଶାସକମାନେ ତାଙ୍କ ବ୍ୟାଗ୍ ବ୍ୟାଗେଜ୍ ଛଡ଼ାଇ ନେଇଗଲେ,
छेप पकेले गोईटा मारले प्रत्येक साधारण मनुष्य भाई महात्मा गांधी भितर जो मनीषटी थी भितर भी क्रोध जागृत है किंतु जेहेतु से संस्कार ताकि भगवान का आशीर्वाद अच्छी से साउथ आफ्रिकार से बंदर एड भितर शपथ कले क्रोध हूँ प्रत्येक मनुष्य दुर्बलता आम जीवन मनुष्य सब श्रेष्ठ दुर्बलता क्रोध को से शक्ति परिणत कले से शपथ नेले जे मो देश को फेरीजी इंडिया को फेरीजी एवं इंग्रेज मान को विदेशी मान को मो देश हटेबी अहिंसा बल रे क्रोध बल रे नुहे से निजर क्रोध को अहिंसा परिणत कले माने दुर्बलता को शक्ति परिणत कले भारत वर्ष फेरिले एवं अहिंसा बल रे ए देश को खाली स्वाधीनता को देले नाही समग्र विश्ववासी को पाखरे गोटे फिलोसफी नॉन वायलेंस रो गोटे फिलोसफी को एस्टैब्लिश करके कले जहाँ आज जाति संघ रे महात्मा गांधी के स्टैच्यू पूजा पाउछ समग्र विश्व रे आम भारत वर्ष संविधान मुखबंध रे मध्य अहिंसा आज स्थान पाइला ये हूँ गोटे दुर्बलता को शक्ति परिणत कर चंद्रशेखर बोली ना शुणी गोटे क्रिकेट प्लेयर चंद्रशेखर जिते से पाटी बलु पोलियो बात पोलियो था सब पागर साथी सागर जो खेल जाऊ पे अंडरस्टैंड कर